ବେ କିଏ ବେ ସେଠି? ବେ କିଏ, ବେ କିଏ? ବେ, ତା ଭିତରେ କିଛି ଗୋଟେ ଚଳୁଛୁ ବେ। ବେ, ଛାତ ଉପରେ କିଏ ବେ? ଆରେ ଭାଇ, ଏଟା କଣ ରେ? ରେ ଭାଇ। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଜାଗାକୁ ନେଇକି ଯିବି ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ପାଖାପାଖି 100 ବର୍ଷ ତଳର କଥା। ଏଇ ଜଙ୍ଗଲରେ ଗୋଟେ ଲୋକଟେ, ଜଙ୍ଗଲ ଭିତରେ 2 ତାଲା ବିଲ୍ଡିଂ ଅଛି, ସେ ଘରେ ରହୁଥିଲା, ସବୁ ଦେଖାଶୁଣା କରୁଥିଲା। ଅଚାନକ ତାର ଭୟଭୀତ ମୃତ୍ୟୁ ହୋଇଥିଲା। ଏ ଜଙ୍ଗଲ ଭିତରେ ଯାହା ଖୋଜିବେ, ପେଡ଼ା, ସଫେତା, ଲିଚୁ, ବେଦନା, ଅଙ୍ଗୁରୁ, ସବୁ ଏ ଟୁ ଜେଡ଼୍। ଭାରି ଡର ଲାଗୁଛି, ଆ ଭିତରକୁ ଆମେ ଆସିଛୁ, କିନ୍ତୁ ମୁଁ ବହୁତ ସାହସ, ମୁଁ ଆମ ସାଙ୍ଗ ଆପଣମାନଙ୍କୁ ସବୁ ଦେଖେଇବୁ। ବାପରେ, ଏ ଜଙ୍ଗଲ ଏତେ ବଡ଼ ଜଙ୍ଗଲ, ଆଖି ପାଉନଥାଏ, ବହୁତ ମାଇଲ ପର୍ଯ୍ୟନ୍ତ ମାତିଛି। ଜଙ୍ଗଲରୁ ଧୂଆଁ ବାହାରୁଥାଏ, ବାଘ ଭାଲୁ ସବୁ ଅଛନ୍ତି ଏ ଜଙ୍ଗଲ ଭିତରେ। ମୋ ସାଙ୍ଗ ସବୁଆଡ଼େ ଦେଖୁଥାଏ, ମୁଁ କ୍ୟାମେରା ଧରି ଭିଡ଼ିଓ କରୁଛି। ଭାରି ଡର ଲାଗୁଥାଏ ଆମକୁ। ଏ କୂଅ ବିଷୟରେ କ'ଣ କହିବି? ଏ ନଦ କୂଅ ଆଜିକୁ ପ୍ରାୟ 15 ଜଣଙ୍କର ଜୀବନ ନେଇସାରିଛି। ଏ ନନ୍ଦକୂଅରୁ ଆଗରୁ ଲୋକମାନେ ପାଣି ପିଉଥିଲେ, କିନ୍ତୁ ଏ ନନ୍ଦକୂଅକୁ ଦେଖିଲା ବେଳକୁ ଡର ଲାଗୁଛି ଆମକୁ। ଏ ନନ୍ଦକୂଅରେ 15 ଜଣଙ୍କର ଜୀବନ ଯାଇଛି, ଶୁଣିବାକୁ ମିଳିଛି ଏମିତି। ଭାଇ, କି ଜଙ୍ଗଲରେ! ବହୁତ ସାହସ ସହ ଆମେ ସାଙ୍ଗର ମୋର ଆପଣମାନଙ୍କୁ ଏସବୁ ଦେଖାଉଛୁ। ଜଙ୍ଗଲ ଆଖି ପାଉନଥାଏ ଆମର, ଏତେ ବଡ଼ ଜଙ୍ଗଲ। ଏ ଭଗବାନ ଆମକୁ ରକ୍ଷା କରିବେ। ଆମେ ସିନା ପଶି ଆସିଛୁ, ବାହାରିବାକୁ ବାଟ ବି ପାଉନୁ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ କରୁଛି ଆଜି ଏ ଜଙ୍ଗଲ ଭିତରେ। ଆପଣମାନେ ବି ଦେଖନ୍ତୁ। ଏମିତି ଜଙ୍ଗଲକୁ କେବେ ବି ଭୁଲରେ ଯାଆନ୍ତୁନି, ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ। ବାପରେ, ଏ ଘର ଦେଖନ୍ତୁ, ଏଇ 2 ତାଲା ଘର ଦେଖିଲା ବେଳକୁ ଡର ଲାଗୁଛି। ଏ ଭଗବାନ, କି ଜଙ୍ଗଲରେ ଭାଇ! ଏଇରେ ବାବା, ଖାଲି ନଡ଼ିଆ, ନଡ଼ିଆର ନଡ଼ିଆ ପୁରା। କେହି ଆସୁନାହାନ୍ତି ଜଙ୍ଗଲ, ହଜାର ହଜାର ନଡ଼ିଆ ପଡ଼ିଛି। ରାସ୍ତା ବି ଦେଖାଯାଉ ନାହିଁ। ଆମେ ଗୋଟେ ବାଡ଼ିରେ ଆକୁ ସଫା କରି କରି ଆଗକୁ ପଡ଼ୁଛୁ। ସେ ଖରା ଆସିକି ପହଞ୍ଚିଗଲା। ବାପରେ, ଏରେ ବାବାରେ, ଭାରି ଡର ଲାଗୁଥାଏ। ଭାବିଲେ ଗୁମ୍ଫା ଦେଖିଲାକୁ ଡର ଲାଗୁଛି, ଯେମିତି ଆ ଭିତରେ କାହା ଆଖି ଜଳୁଛି ପୁରା। ଭାରି ଭୟଭୀତକର ଲାଗୁଛି। ଲୋକଟାର କ'ଣ ହେଲା ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ପାଖାପାଖି 100 ବର୍ଷ ତଳର କଥା। ଏ ଜଙ୍ଗଲ ଭିତରେ ଗୋଟେ ଲୋକଟେ ଏ ଘରରେ ଦେଖାଶୁଣା କରୁଥିଲା, କିନ୍ତୁ ଆଜି ପୁରା ନିଶବ୍ଦ, କେହି ନାହାନ୍ତି ଏ ଜଙ୍ଗଲରେ ଆଜି। ବାପରେ, ଦେଖିକି ଯିବାକୁ ପଡୁଛି। ସାପ, ବହୁତ ସାରା ଜୀବ ରହିଛନ୍ତି ଆ ଭିତରେ। ଆମକୁ ସାବଧାନ ସହ ଆଗକୁ ବଢ଼ିବାର ଅଛି। ଭାଙ୍ଗିକି ଅବସ୍ଥା ନାହିଁ କିଛି, ଛାତ ଫାତ ପୁରା ଭାଙ୍ଗି ଯାଇଛି। ଇଏ ବହୁତ ପୁରୁଣା କାଳିଆ ଘର ଲାଗୁଛି, ପୁରୁଣା ଜମାନାର ଘର, ଯେମିତି ରାଜା ମହାରାଜା ମାନେ ଆଗରୁ ରହୁଥିଲେ, ପୁରା ସେମିତି ଲାଗୁଛି ଏ ଘର। କଳାପଟା ବି ଅଛି। ବାପରେ, ଏଠି କ'ଣ ବୋଧେ ତାଙ୍କର ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଚାରିଆଡ଼େ ଖାଲି ଜଙ୍ଗଲ, ବର୍ଷା ପାଣି ବି ଠପା ଠପା ପଡ଼ୁଥାଏ। ଅନ୍ଧାର ଘର। ବାପରେ, ଏଠି କ'ଣ ରେ ବାବା? ଏତେ ବାଦୁଡ଼ି ରେ ଭାଇ, ରେ ରେ, ଏ କ'ଣ ରେ ଏଠି? ଏ ଆମେ ପୁରା ଡରି ଯାଇଥିଲୁ ଆଉ। ଏ ଭଗବାନ, ଏତେ ବାଦୁଡ଼ି ପୁରା ଓଳିକି ରହିଛନ୍ତି। ଆରେ ଆରେ ଆରେ, ନାଗିନି, ତାଙ୍କ ସହିତ ନାଗିନି, କାମୁଡ଼ି ଦେବେ। ଆରେ ଆରେ, ଛାଡ଼ ତାଙ୍କୁ। ଏ ବାପରେ, ପୁରା ସୁନସାନ, କେହି ନାହାନ୍ତି ଏ ଜାଗାରେ। ସେ ଲୋକଟାର କ'ଣ ହେଲା ମୁଁ ଆପଣମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ଜଣାଇବି। ଏଇଟା କ'ଣ ଗୋଟେ କଭର ଭଳିଆ ଦିଆଯାଇଛି, କିଛି ଗୋଟେ ସିକ୍ରେଟ୍ ଅଛି ଆ ଭିତରେ, ବନ୍ଦି ନେଇକି ରହିଛି ବୋଧେ। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନଙ୍କ ପାଇଁ ସବୁ କରିବି। ଏଇଭଳି ଭିଡ଼ିଓ ନେଇକି ଆସିବି, ଯେତେ କଷ୍ଟ ହଉ, ଯେତେ ବିପଦ ଥାଉ ମୋ ପାଇଁ। ବାପରେ, ଇଏ କେଉଁ ପ୍ରକାର ଛାତ, ଭାରି ଭୟଭୀତ ଲାଗୁଛି ଦେଖିଲା ବେଳକୁ। ହେ ପ୍ରଭୁ, ମୁଁ ଆପଣମାନଙ୍କୁ ଛାତ ଉପରକୁ ନେଇକି ଯାଉଛି। ଦୁଇ ତାଲା ଘର ନା, ରାସ୍ତା ସଫା କରିବାକୁ ପଡ଼ୁଛି। ସାପ ବେଙ୍ଗ ବହୁତ ସାରା ଖତରନାକ ଜୀବ ଆ ଭିତରେ ଅଛନ୍ତି। ବାପରେ, ଭାରି ଭୟଙ୍କର ଲାଗୁଛି ଏ ଘର ଗୁଡ଼ା। ଏଇ ଫାଟି ଯାଇଛି ପୁରା। ଆମକୁ ପୁରା ସାବଧାନ ସହ ପାଦ ପକାଇବାର ଅଛି, ନହେଲେ ଭୁଷୁଡ଼ି ପାରେ। ବାପରେ, କେତେ ପତ୍ର ଏ, ପୁରା ଭୟଙ୍କର ଜାଗା। ପ୍ଲିଜ୍ ଆପଣମାନେ ଏମିତି ଜାଗାକୁ କେହି ଆସନ୍ତୁନି। ଏଠି ବୋଧେ ମଣି ଲାଗିଥିଲା, ମଣିକି କାଢ଼ିକି ନେଇଯାଇଛି, ଏମିତି ତ ଶୁଣିବାକୁ ମିଳିଥିଲା। ମୁଁ ବହୁତ ଶୁଣିକି ଆସିଛି। ଏଠି ଗୋଟେ ବର ଚେର ଲାଗିଛି ଏମିତି, ଯେମିତି ଲୁହା ପୁରା ଏମିତି ଫଟେଇକି ତା ଭିତରେ ପଶିଛି। ଏ ବାପରେ, ଛିଡ଼ୁ ନାହିଁ। ଚାରିଆଡ଼େ ଖାଲି ପତ୍ର। ଏ ଘର କିଏ କରୁଥିଲା, କ'ଣ ପାଇଁ ଏଠି ଏମିତି ପକା ହେଇ ପଡ଼ିଛି, ମୁଁ ଆପଣଙ୍କୁ ସବୁ ଜଣାଉଛି। ତଳକୁ ଦେଖିଲା କି କେତେ ଡର ଲାଗୁଥାଏ। କେହି ନଥାନ୍ତି ଏ ଜଙ୍ଗଲ ଭିତରେ, ପୁରା ନିଶବ୍ଦ ସୁନସାନ। ମୋର ସାଙ୍ଗ ଖୁବ୍ ସାବଧାନ ସହ ପାଦ ପକାଇ ଆଗକୁ ବଢ଼ି ଚାଲିଛି, ନହେଲେ ଏଠି ବି ଭୁଷୁଡ଼ି ପାରେ। ପୁରା ରସି ଯାଇଛି ଛାତଟା, ପୁରା ନଷ୍ଟ ହେଇଛି। ଆପଣମାନଙ୍କୁ ମୋ ସାଙ୍ଗ ହିଁ ଦେଖାଉଛି ଉଖାରିକି ତା ପାଦରେ। ଅବସ୍ଥା ନାହିଁ କିଛି। ପୁରା ପଣସ ଗଛ, ସବୁ ପ୍ରକାର ଗଛ ଏଠି। ଭାରି ଭୟଙ୍କର ଲାଗୁଛି ଆମକୁ। ଖୁବ୍ ସାବଧାନ ସହ ଆମେ ଆଗକୁ ବଢ଼ୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନଙ୍କ ପାଇଁ କିଛି ବି ଆମେ କରିବୁ। ପ୍ଲିଜ୍ ଆପଣମାନେ ଯେତେ ପାରିବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆମେ ବହୁତ ଜୀବନ ସହ ବାଜି ଲଗେଇକି ଭିଡ଼ିଓ କରୁଛୁ। ଏଇଭଳି ଜାଗାକୁ ଆମେ ଆହୁରି ଯିବା ପାଇଁ ଟ୍ରାଏ କରିବୁ, ଆପଣମାନଙ୍କୁ ସବୁ ଦେଖେଇବୁ। ବାପରେ, ଏ କ'ଣ ଏଟା ଦେଖନ୍ତୁ ଆହୁରି। ବାପରେ, ବହୁତ ବଡ଼ ଘର, ଭାଙ୍ଗିକି କିଛି ଅବସ୍ଥା ନାହିଁ। ପ୍ଲିଜ୍ ଏଭଳିଆ ଜାଗାକୁ ଯଦି ଆପଣମାନେ କେବେ ବି ଯାଉଛନ୍ତି ନା, ଭିତରକୁ ଜମା ଯାଆନ୍ତୁନି। ଜୀବନ ପ୍ରତି ପୁରା ବିପଦ ରହିବ, କିଛି ବି ରହିପାରେ ଆ ଭିତରେ। ଏତେ ଜୋର ଡର ଲାଗୁଛି ଆମକୁ, ଆମ ଅବସ୍ଥା ନାହିଁ। ଖାଲି ଭଗବାନଙ୍କୁ ଡାକିଛୁ। ଆମେ ବି ବାଟ ପାଉନୁ, କେ ବାଟେ ଯିବୁ ଘରକୁ। କ୍ୟାମେରା ଅଛି, ମୋ ସାଙ୍ଗ ଅଛି ମୋ ସାଥିରେ, ସଞ୍ଜୀବ ଆଉ ମୁଁ ଅଛୁ ସାଥିରେ। ନଡ଼ିଆ ଗଛ ଆ ଭିତରେ, ବଣ, ଲିଚୁ, ବେଦନା, କେତେ ବଡ଼ ନଡ଼ିଆ ଗଛଟେ ଦେଖନ୍ତୁ। ବାପରେ, କେତେ ବଡ଼ ନଡ଼ିଆ ଗଛ। ରାସ୍ତା ସଫା କରି ଆଗକୁ ବଢ଼ିବାକୁ ହେଉଛି। କଣ୍ଟାରେ ଆମ ପାଦ ଫାଦ ଚିରି ହେଇଗଲାଣି। ଏତେ ବଡ଼ ଜଙ୍ଗଲ। ମୁଁ ଏ ଜଙ୍ଗଲ ଭିତରେ ଗୋଟେ କଥା ଶୁଣିବାକୁ ପାଇଥିଲି। ବାଟ ବି ପାଉନୁ। ଏ ପାଣି ଜଷ୍ଟ ଆସି ପହଞ୍ଚିଲାଣି। ଏଇ ପୋଖରୀଟା କି? ଆରେ, ଆମ ସାଙ୍ଗ ମୋ ସାଥିରେ ଅଛୁ। ଏ ହେ ପ୍ରଭୁ, କୋଉ ବାଟେ ଯିବୁ, କୋଉ ବାଟେ ଯିବୁ, ବାଟ ପାଉନୁ ଆମେ। ଏ ବାପରେ, ଆରେ ରାସ୍ତା ସଫା କରୁଛି ମୋ ସାଙ୍ଗ। ଏଇ ଦେଖନ୍ତୁ ଗୋଟେ ଡାଙ୍ଗରେ କେତେ ପ୍ରକାର ଗଛ, ଆମ୍ବ ପାଚିକି ପଡ଼ିକି ନଷ୍ଟ ହେଇଛି, ପଣସ, ବହୁତ ସାରା ହାଡ଼ ବି ଦେଖିବାକୁ ମିଳିଥିଲା ଆ ଭିତରେ। ନଡ଼ିଆ ଗଛ ତ ପୁରା ଭର୍ତ୍ତି। ପ୍ଲିଜ୍ ଏଭଳିଆ ଜାଗାକୁ କେହି ଆସନ୍ତୁନି, ଆପଣ ଜୀବନ ପ୍ରତି ବିପଦ। ହେଇ ସେ ଗଛ, ହେଇ ସେ ଗଡ଼ିଆ। ମୁଁ ପା ଛାନିଆ ହେଇଗଲିଣି। ବାପରେ, ମାଛ ଆ ଭିତରେ ଭର୍ତ୍ତି। ଏଇଠି ବହୁତ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଆମକୁ ଶୁଣିବାକୁ ମିଳିଥିଲା। ଆମେ ବହୁତ ସାହସ ସହ ଆସିଛୁ। ବାପରେ, ଏ ପାଣି ଯେମିତି ବରଫ ପୁରା। ଏ ବାପରେ, କ'ଣ ଏଇଟା? ଖାଲି ନଡ଼ିଆ ପଡ଼ିଛି। କିଏ ଆସୁଛି ଆ ଭିତରକୁ? ନବ କିଏ? ନଡ଼ିଆ ଭର୍ତ୍ତି ଆ ଭିତରେ, ପୁରା ପୁରା ଘଞ୍ଚ ଜଙ୍ଗଲ। ଆବାଜ ଆସୁଛି ବେଳେବେଳେ ଜଙ୍ଗଲ ଭିତରୁ। ଆମେ ପୁରା ଭୟଭୀତ ହେଇଯାଉଛୁ। ବାଟ ଖୋଜୁଛୁ, ଜମା ପାଉନୁ। କେଇ ବାଟେ ଯିବୁ, କେଉଁ ବାଟେ ଯିବୁ? ପ୍ରଭୁ ଆମ ଉପରେ ସାହା ଭରସା ଅଛନ୍ତି କେବଳ। ଏମିତି ଜାଗା ମୋ ଜୀବନରେ ଏବେ ସୁଦ୍ଧା ବି ମନରେ ଡାଉଟ୍ ଅଛି, ଜଙ୍ଗଲ ଭିତରେ ସେ ଲୋକଟା କ'ଣ ପାଇଁ ଘର କରିଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କିଏ ତାକୁ ମାରିଲା, କେମିତି ମରିଲା? ଯଦି ସେ ମରିଲା, ତା ପାଖରେ ଆଉ କେହି କ'ଣ ପାଇଁ ରହୁନଥିଲେ? ତାଙ୍କ ପରିବାର ଲୋକ ଗଲେ କେଇଠି? ମୁଁ ଯେମିତି ହଉ ପତା ଲଗେଇବି, ଆପଣମାନଙ୍କୁ ଜଣେଇବି। ଚାରିଆଡ଼େ ଖାଲି ପଇଡ଼, ନଡ଼ିଆ, ବେଦନା, ଫଳ ଗଛ ଭର୍ତ୍ତି ଆ ଭିତରେ, ଯେଉଁ ପ୍ରକାର ଖୋଜିବେ ଆପଣମାନେ। ଦିନ ସରି ଆସିଲାଣି, ଆମକୁ ଜଲ୍ଦି ଏଠି ବାହାରି ଯିବାକୁ ପଡ଼ିବ। ମୁଁ ତ ଖୋଜୁଛି ଏହି ସଫେଦା ଗଛ। ଦେଖନ୍ତୁ, ଏତେ ବଡ଼ ଜାଗା, ଆରେ କେହି ମାଲିକ ନାହାନ୍ତି। ବଡ଼ ଅଜୀବ ଲାଗୁଛି ଶୁଣିକି। କେହି ତ ଥିବେ ନା? ଯଦି ଘରର ମାଲିକ କି ଯିଏ ବି ରହୁଥିଲା, ଯଦି ସିଏ ମରିଗଲା, ତାଙ୍କର ତ କେହି ଲୋକ ଥିବେ ନା? ମୁଁ ଆପଣମାନଙ୍କୁ ଯେମିତି ହଉ ତାର ପତା ଲଗେଇ କହିବି। ପ୍ରକୃତରେ ଲୋକଟାକୁ ମାରି ଦିଆଯାଇଛି ନା ସେ ନିଜେ ମରିଛି, କ'ଣ ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ହେ ପ୍ରଭୁ, ଆମକୁ ଏଠି ଜଲ୍ଦି ବାହାର କର। ଏ ଜଙ୍ଗଲ ଭିତରକୁ ଆମେ ପଶି ଆସିଛୁ। ମୋ ସାଙ୍ଗର ମୋର ପୁରା ଭୟଭୀତ ହେଇଗଲୁଣି। କେମିତି ଆମେ ଯିବୁ ଏଠି ବାହାରିକି? ବାଟ ଜମା ମିଳୁନି, ଜମାରୁ ବାଟ ମିଳୁନି। କ'ଣ କରିବା? ପ୍ରଭୁ, ରକ୍ଷା କର ଆମକୁ। ମୁଁ ଏସବୁ ଜିନିଷ ଟିଭିରେ, ମୋବାଇଲରେ ଦେଖିଥିଲି, କିନ୍ତୁ ସତରେ ଦେଖିବି ବୋଲି କେବେ ଭାବିନଥିଲି। ଖାଲି ନଡ଼ିଆ, ଯେଉଁଠି ଗଲାକୁ ନଡ଼ିଆ ଖାଲି। କେହି ନାହାନ୍ତି। ବର୍ଷା ହେଇଥିଲା ବୋଧେ, ବର୍ଷା ପାଣି ଜମାଟ ବାନ୍ଧି ରହିଛି ଏଠି। କଦଳୀ ଗଛ, କରଭଙ୍ଗା, ପିଜୁଳି ଭର୍ତ୍ତି। ସେ ଗଡ଼ିଆରେ ମାଛ, ମାନେ ପ୍ରବଳ ମାଛ। ଆମକୁ ଦେଖିକି ଡର ଲାଗୁଛି ତା ଭିତରକୁ ପଶିବାକୁ। ଦରକାର ନାହିଁ, ଜୀବନ ବଞ୍ଚିଲେ କେତେ କ'ଣ ମିଳିବ। ଏଇ ଜାଗାକୁ ଯେମିତି ଆମେ ବାହାରିବାର ଅଛି, ଯେମିତି ଏ ଜାଗାରୁ ଆମକୁ ବାହାରିବାର ଅଛି। ମୋ ସାଙ୍ଗର ମୋର ପୁରା ଡରିଗଲୁଣି। ହେ ପ୍ରଭୁ, ରକ୍ଷା କର ଆମକୁ। ବାଟ ଜମା ମିଳୁନି ଆମକୁ। କ'ଣ କରିବୁ? ଯେମିତି ଆମେ ବାହାରିବୁ। ମୋବାଇଲର ଚାର୍ଜ ବି ସରି ଆସିଲାଣି। ଆଗକୁ ଭିଡ଼ିଓ ଦେଖେଇ ପାରିବି କି ନାହିଁ ମୁଁ କହିପାରୁନି। ସରି ଆସିଲାଣି ପୁରା ଚାର୍ଜ। ଯେତେ ପର୍ଯ୍ୟନ୍ତ ମୋବାଇଲରେ ଚାର୍ଜ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଯେଇଠି ସରିଯିବ, ରହିଯିବ, ଭାବିବେ ଯେ ଚାର୍ଜ ସରିଯାଇଛି। ବାଟ ତ ଜଣାପଡ଼ୁନି। କେଉଁ ବାଟ ଆସିଥିଲେ ଆମେ, କିଛି ଜଣାପଡ଼ୁନି ଆମକୁ। ଏମିତିକା ଜଙ୍ଗଲକୁ କେବେ ବି ଆସନ୍ତୁନି ଆପଣ। ପୁରା ଫସିକି ରହିଯିବେ, ଆଉ ବାହାରି ପାରିବେନି। ଅନାରସ ନଷ୍ଟ ହେଇଯାଉଛି। ବାପରେ, ଆମେ ଯେଇଠିକି ଯାଉଛୁ ନା କାହିଁକି, ସେଇ ଘର ପାଖକୁ ପୁଣି ଚାଲି ଆସିଛୁ। ସାଙ୍ଗମାନେ, ଏଇ ଭିଡ଼ିଓଟି ସୁଟ୍ କରତେ ଆମକୁ ବହୁତ ସାରା କଷ୍ଟ ହେଇଛି। ଆମମାନେ ବହୁତ ମେହନତ କରୁଛୁ। ଆପଣମାନେ ଦୟା କରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଏଇଭଳି ସପୋର୍ଟ କରନ୍ତୁ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହିଲି। Take video care. କେମିତି ହେଇଛି କମେଣ୍ଟରେ କହିବେ। ନିହାତି। ରହିଲି, ଟାଟା, ବାଏ।